हाय स्टूडेंट्स, वेलकम टू मैक्स स्टडी जीबाय, स्वागत है चैनल को। तो पिलामाने देखो, हमारे तो क्वेश्चन एंड पेपर टा हमें डिस्कशन करथिले, एबे हमें क्वेश्चन सहित आंसर डिस्कशन करबा। ठीक अछि पिलामाने, तो जो माने चैनल ले नुवा छ, जल्दी जल्दी चैनल को सब्सक्राइब कर दियो, पाखरे थिबा बेल आइकन को प्रेस करी ऑल नोटिफिकेशन ऑन करो। आ पिलामाने समस्त चैनल को शेयर करो, जेंति समस्त को पाखरे भिडियोटी पहुँच पारे आ समस्ते प्रैक्टिस कर पारे। तो पिलामाने तुम मैंने तो 81 to 85% देखुछ, किंतु केही भी सब्सक्राइब करेना, सब्सक्राइब मात्र करुछन्ती 3% नहले 5%। तो पिला माने एमिति कले आउ माने पेपर भी तुम मानको जल्दी देबा पई भी इच्छा होनी, तो सेति पई तुम माने समस्त चैनल को सब्सक्राइब करो, शेयर करो। तो आउ जो भी सब्जेक्ट रो तुम मानकर क्वेश्चन अछि, त क्वेश्चन से आंसर हम माने सब डिस्कशन करबा। ठीक अछि पिला माने, तो चलो एबे हमें क्वेश्चन आंसर देखिबा। तो देखो पिला माने, फर्स्ट क्वेश्चन कोन रहै छि, सठिक उत्तर बाछि कोठरी मध्यरे ठीक चिन्ह दियो। गहमर ड्यास रोग अणुजीव जनित अटे, जादुरा, येलोभे, कलंकी, मोजाइक। पिला माने गहमर को रोग हुए, कलंकी रोग हुए, ऑप्शन सी होची करेक्ट आंसर। नेक्स्ट क्वेश्चन, ड्यास शस्य को रबि ऋतु रे चाष करा जाए, धान, गहम, मक्का, चीनाबादाम। तो पिला माने यार करेक्ट आंसर हे जीव ऑप्शन बी, गहम। नेक्स्ट क्वेश्चन, पेट एक, पिला माने पेटटा कौन, प्राकृतिक तंतु, रेयन, सेलुलोज, पॉलिस्टर। पेट होची एक पॉलिस्टर, ऑप्शन डी होची करेक्ट आंसर। नेक्स्ट क्वेश्चन, धातु गुड़िकर तारे रूपांतरण होगा प्रकृति को कौन कहा जाए, ऑप्शन रही भंगुर, तन्यता, नमनीय, परिवाहिता। पिला माने देखो, धातु गुड़िक तारे रूपांतरण होते कहा जाए तन्यता, ऑप्शन बी होची करेक्ट आंसर। तापर देखो पिला माने, नेक्स्ट क्वेश्चन, सर्वनिम्न परिमाण रे कार्बन थिबा कोइला को डैस कहा जाए, कौन कहा जाए, ऑप्शन रही पीट, लिग्नाइट, बिटुमिनस, आंथ्रासाइट। एटा पिला माने इजी क्वेश्चन रही, यार आंसर कौन हम तुम्हें माने कमेंट सेक्शन में जनइब। एबे चलो जीबा नेक्स्ट क्वेश्चन को। नेक्स्ट देख पिला माने कौन दे, प्रथम शब्द जोड़ार संपर्क को देखिए द्वितीय जोड़ार शून्य स्थान पूरण कर। तो देख पिला माने, फास्ट कौन रही, कोइला अंतर्धुम पातन पेट्रोलियम। तो पिला माने कोइला रे को पद्धति रे हुए, अंतर्धुम पातन रे हुए, ताले पेट्रोलियम टा केमिति शोधन करा जाए, आंशिक पातन रे। तो यार आंसर हो आंशिक पातन। एबे चलो जीबा नेक्स्ट क्वेश्चन को, अतिदीप्त मंडल नीलवर्ण, दीप्तिहीन मंडल। पिला माने अतिदीप्त मंडल रे नीलवर्ण देखा जाए, सेमती दीप्तिहीन मंडल टा कौन देखा जाए, कृष्ण वर्ण देखा जाए, बा कला रंग देखा जाए। तो ये आम लिखिद कृष्ण वर्ण। ठीक अच्छे, एवं चलो जी नेक्स्ट क्वेश्चन को, उद्भिद समूह फ्लोरा प्राणीकूल। पिला माने उद्भुत उद्भिद समूह को फ्लोरा कहा जाए, प्राणीकूल को कौन कहा जाए, फौना कहा जाए, यहाँ हो फौना। तापर देख रही पियाज कोष सुनेष्टीय बीजाणु। पिला माने पियाज कोषटा सुनेष्टीय, बीजाणुटा कौन हम प्राक नेष्टीय। तो यार आंसर हो प्राक नेष्टीय। तापर चलो जी नेक्स्ट क्वेश्चन को, गाई जरायुज कुकुड़ा। पिला माने गाईटा कौन करुची, छुआ दौर कुकुड़ा कौन कर अंडा दौर ताल यहाँ होंडज प्राणी, यार करेक्ट आंसर होची अंडज। तापर देख पिला माने, नेक्स्ट रही स्तंभ मिलन कर, क स्तंभ, ख स्तंभ। क स्तंभ रे कौन देसी, भितरकनिका, ईस्ट, फिम्पी, पचमारी, प्रतिपिंड। ख स्तंभ रे रही किरण, जातीय उद्यान, टीका, पेनसिलिन, जैवमंडल। तो पिला माने भितरकनिकाटा कौन हो, भितरकनिका हूँ जातीय उद्यान, ईस्ट ईस्ट पिला माने हूँ किरण, तापर रहा फिम्पी, फिम्पी रे पिला माने कौथरे व्यवहार होउछि पेनसिलिन, पचमारी जैवमंडल, प्रतिपिंड, टीका। तो पिला माने जेंति स्तंभ मिलन कले एठी तुम्हें माने आंसरटा लिखिदेव। तो पिला माने तुम्हें माने स्तंभ मिलन करिवनी, जहाँ आंसर रहिला भितरकनिकार कौन है जातीय उद्यान, ये तुम्हें माने लिखिब जातीय उद्यान। ईस्ट रो देख कौन है किरण, ये लिखिदेव किरण। तापर रहा फिम्पी, फिम्पी रे पिला माने पेनसिलिन, ये लिखिब पेनसिलिन। तापर रहा पचमारी, पचमारी जैवमंडल, ये लिखिदेव जैवमंडल। तापर प्रतिपिंड, टीका, ये लिखिब टीका। एबे चलो देखिबा नेक्स्ट क्वेश्चन। तो ता पूर्व पिला माने जदि तुम माने एपर्यंत चैनल को सब्सक्राइब करन, जल्दी जल्दी चैनल को सब्सक्राइब कर दियो, पाखरे थिबा बेल आइकन को प्रेस करी ऑल नोटिफिकेशन ऑन करो।
ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କ୍ୱେଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ତ ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ଦେଇଛି, ଯେଉଁଗୁଡ଼ିକ ଠିକ୍ ଠିକ୍ ଚିହ୍ନ, ଭୁଲ ଉକ୍ତି ଗୁଡ଼ିକରେ ଭୁଲ ଚିହ୍ନ ଦିଅ। ସୋୟାବିନ ଏକ ଖରିଫ ଫସଲ। ପିଲାମାନେ ସୋୟାବିନଟା ଖରିଫ ଫସଲ ନା ରବି ଫସଲ? ସୋୟାବିନ ଗୋଟେ ଖରିଫ ଫସଲ, ତାହେଲେ ଏଇଟା ଠିକ୍ ଅଛି। ନେକ୍ସଟ, ଟାଇଫଏଡ୍ ରୋଗ ଭୂତାଣୁ ଦ୍ୱାରା ସୃଷ୍ଟି ହୁଏ। ପିଲାମାନେ ଟାଇଫଏଡ୍ ରୋଗଟା କାହା ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା ହୁଏ, ଏଇଟା ହେଉଛି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ, ରେୟନ ଏକ ପ୍ରାକୃତିକ ତନ୍ତୁ ନା ପିଲାମାନେ? ଏଇଟା ହେଉଛି ଗୋଟେ ସଂଶ୍ଲେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ଅଧାତୁ ଗୁଡ଼ିକ ତାପ ଅପରିବାହୀ, ପିଲାମାନେ ଅପରିବାହୀ ମାନେ କୁପରିବାହୀ, ଅଧାତୁ ଗୁଡ଼ିକ ତାପ କୁପରିବାହୀ, ତାହେଲେ ଏଇଟା ଠିକ୍ ଅଛି। ଦହନ ଏକ ଭୌତିକ ପ୍ରକ୍ରିୟା ଅଟେ, ପିଲାମାନେ ଦହନ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା, ତାହେଲେ ଏଇଟା ଭୁଲ ଅଛି। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନକୁ। ତ ପିଲାମାନେ ଯଦି କୌଣସି କ୍ୱେଶ୍ଚିନ ଆନ୍ସର ଭୁଲ ହୋଇଯାଇଥାଏ, ତ ତୁମେମାନେ କେହି ବି ବ୍ୟସ୍ତ ହେବନି, କମେଣ୍ଟ ସେକ୍ସନରେ ଜଣାଇଦେବ। ଯଦି କୌଣସି କ୍ୱେଶ୍ଚିନ ଆନ୍ସର ଭୁଲ ଅଛି, ତ ସେଇଟାକୁ ଆମେ ପିନ୍ କରିଦେଲେ ସମସ୍ତେ ସେଇଟା, ଯାହାର ବି ଭୁଲ ହୋଇଥିବ ତ ସମସ୍ତେ ସେଇଟା କରେକ୍ସନ୍ କରିଦେବେ, ଠିକ୍ ଅଛି। ତ ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ। ଦେଖ ପିଲାମାନେ ନେକ୍ସଟ ରହିଛି, କେବଳ ଉତ୍ତର କୋଠରୀ ମଧ୍ୟରେ ଲେଖ। ଏ କୋଠରୀ ଭିତରେ ଆମେ ଉତ୍ତର ଲେଖିବା। କେଉଁ ପଦ୍ଧତିରେ ଜଳସେଚନ କଲେ ଜଳ ଆଦୌ ନଷ୍ଟ ହୋଇନଥାଏ? ପିଲାମାନେ କେଉଁ ପଦ୍ଧତିରେ କଲେ ଜଳଟା ନଷ୍ଟ ହୁଏ ନାହିଁ? ଏହାର କରେକ୍ଟ ଆନ୍ସର ହେଇଯିବ ବୁନ୍ଦା ପଦ୍ଧତି। ବୁନ୍ଦା, ଠିକ୍ ଅଛି, ବୁନ୍ଦା ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ କିଏ? ପିଲାମାନେ ଆନ୍ଥ୍ରାକ୍ସ ରୋଗ କିଏ ଆବିଷ୍କାର କରିଥିଲେ? ରବର୍ଟ କକ୍, ରବର୍ଟ କକ୍। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନକୁ। ଭିନେଗାରର ରାସାୟନିକ ନାମ କ'ଣ? ପିଲାମାନେ ଭିନେଗାରର ରାସାୟନିକ ନାମ ହେଉଛି ଏସିଟିକ୍ ଏସିଡ୍ ବା ଏସିଟିକ୍ ଅମ୍ଳ, ଏସିଟିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ, ପ୍ରଥମ ସଂଶ୍ଲେଷିତ ତନ୍ତୁର ନାମ କ'ଣ? ପିଲାମାନେ ପ୍ରଥମ ସଂଶ୍ଲେଷିତ ତନ୍ତୁ ବା କୃତ୍ରିମ ତନ୍ତୁ କିଏ? ରେୟନ, ରେୟନ। ନେକ୍ସଟ କ୍ୱେଶ୍ଚିନ, ଜେଡ଼େନ ଏଫି, ଜେଡ଼େନ ପିଲାମାନେ ଜିଙ୍କ, ଏଫି ହେଉଛି ଫେରମ, ତ କିଏ ଅଧିକ ପ୍ରତିକ୍ରିୟାଶୀଳ? ଏଇଟା ପିଲାମାନେ ହେଇଯିବ ଏଫି ବା ଲୁହା, ଲୁହା ହେଉଛି ପ୍ରତିକ୍ରିୟାଶୀଳ। ତାପରେ ଦେଖ ପିଲାମାନେ ନେକ୍ସଟ ରହିଛି, ଅସମ୍ପର୍କିତ ଶବ୍ଦକୁ କୋଠରୀ ମଧ୍ୟରେ ଲେଖ, ମାନେ ଯେଉଁଟା ଅଲଗା ତାକୁ ଆମେ ବାଛିକି ଲେଖିଦେବା। ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ଇନ୍ଧନର ଦକ୍ଷତା, ଏଇଟା ପିଲାମାନେ ଦେଇଛି ଦହନର କାରକ ଦୃଷ୍ଟିରୁ। ତାହେଲେ ଦହନର କ'ଣ କ'ଣ କାରକ? ଦାହ୍ୟ ପଦାର୍ଥ ହେବ, ଦହନରେ ସହାୟକ ପଦାର୍ଥ ହେବ, ଆଉ ପ୍ରଜ୍ୱଳନ ତାପମାତ୍ରା ହେବ, କିନ୍ତୁ ଇନ୍ଧନର ଦକ୍ଷତା ହେବ କି? ହେବନି। ତାହେଲେ ଏଇ ଯେଉଁ ବକ୍ସଟା ଦେଇଛି ଏଇଠି ଆମେ ଲେଖିଦେବା ଇନ୍ଧନର ଦକ୍ଷତା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ, ସୂର୍ଯ୍ୟ, କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ, ଶକ୍ତିର ଉତ୍ସ ପ୍ରକାର ଦୃଷ୍ଟିରୁ। ତ ପିଲାମାନେ ଦେଖ, କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ, ସୂର୍ଯ୍ୟ, ତାହେଲେ ଅଲଗା କିଏ ହେଇଯିବ? ସୂର୍ଯ୍ୟ, ତାହେଲେ ଅପ୍ସନ ଫାର୍ଷ୍ଟଟା ହିଁ ତୁମେମାନେ ଏଇଠି ଲେଖିଦେବ। ନେକ୍ସଟ, ପ୍ଲାଷ୍ଟିକର ପ୍ରକାର ଭେଦ ଦୃଷ୍ଟିରୁ, PVC, ଫର୍ମିକା, ଥର୍ମୋକୋଲ, ଏକ୍ରିଲିକ, ପିଲାମାନେ ଏମାନଙ୍କ ମଧ୍ୟରୁ ଅଲଗା କିଏ? ଥର୍ମୋକୋଲ, ଠିକ୍ ଅଛି। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ, ମିଳିମିଳା ପୋଲିଓ, ଯକ୍ଷ୍ମା, ହାଡ଼ଫୁଟି ସୃଷ୍ଟିକାରୀ ଅଣୁଜୀବ ଦୃଷ୍ଟିରୁ। ପିଲାମାନେ ମିଳିମିଳା ପୋଲିଓ, ହାଡ଼ଫୁଟି କାହା ଦ୍ୱାରା ହୁଏ? ଭୂତାଣୁ ଦ୍ୱାରା ହୁଏ, କିନ୍ତୁ ଯକ୍ଷ୍ମାଟା ବୀଜାଣୁ ଦ୍ୱାରା ହୁଏ, ସେଥିପାଇଁ ଯକ୍ଷ୍ମା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ, ଧାନ, ମକା, ଚିନାବାଦାମ, ଗହମ ଫସଲ ପ୍ରକାର ଦୃଷ୍ଟିରୁ। ପିଲାମାନେ ଦେଖ, ଧାନ, ମକା, ଗହମ ଏଗୁଡ଼ାକ କ'ଣ ରବି ଫସଲ? ସରି, ଧାନ, ମକା, ଚିନାବାଦାମ ରବି ଫସଲ, କିନ୍ତୁ ଗହମଟା ଖରିଫ ଫସଲ, ତ ଅଲଗା ହେଇଯିବ ଗହମ। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ କ୍ୱେଶ୍ଚିନ ଦେଖ ପିଲାମାନେ, ଏଇଟା ରହିଛି ତୁମର ଗୋଟେ 2 ମାର୍କ ରଖାଏ, ଠିକ୍ ଅଛି। ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ କ'ଣ ଦେଇଛି, ଅଣୁଜୀବ କାହାକୁ କୁହାଯାଏ, ଏହା କେତେ ପ୍ରକାର, କିମ୍ବା ପ୍ରାକ୍ନେଷ୍ଟୀୟ ଓ ସୁନେଷ୍ଟୀୟ କୋଷ କାହାକୁ କୁହାଯାଏ। ତ ପିଲାମାନେ ଏଇଟା ଆମେ ଲେଖିବା ଅଣୁଜୀବ କାହାକୁ କୁହାଯାଏ ଆଉ ତାହା କେତେ ପ୍ରକାର। ଚାଲ ଏବେ ଦେଖିବା କ'ଣ ଲେଖିବା। ଦେଖ ପିଲାମାନେ ଫାର୍ଷ୍ଟ ଲେଖିଦେବ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖାହୁଏ ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଅଣୁଜୀବ 4 ପ୍ରକାରର, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ ଦେଖ ପିଲାମାନେ, ଏଇଟା ମଧ୍ୟ ତୁମର 2 ମାର୍କର କ୍ୱେଶ୍ଚିନଟା ରହିଛି, ସ୍ରୋତ ଦହନ କହିଲେ କ'ଣ ବୁଝୁ, 2ଟି ଉଦାହରଣ ଦିଅ, କିମ୍ବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ'ଣ, 2ଟିର ଉଦାହରଣ ଦିଅ। ତ ପିଲାମାନେ ଆମେ ଫାର୍ଷ୍ଟଟା ହିଁ ଲେଖିବା, ସ୍ରୋତ ଦହନ କହିଲେ କ'ଣ ବୁଝୁ, 2ଟି ଉଦାହରଣ। ଦେଖ ପିଲାମାନେ କ'ଣ ଲେଖିବା,
ଆପେ ଆପେ ସମ୍ପାଦିତ ଦହନକୁ ସ୍ୱତଃ ଦହନ କୁହନ୍ତି। ଯୋଉଟା ନିଜକୁ ନିଜେ ଜଳେ ବା ଦହନ ହୁଏ ତାହାକୁ କୁହନ୍ତି ସ୍ୱତଃ ଦହନ। ଉଦାହରଣ ଦେଖ ପିଲାମାନେ କ'ଣ ଲେଖିବ ସ୍ୱତଃ ଦହନର, ଦେଖ ପ୍ରଥମେ ହେଉଛି ଧଳା ଫସ୍ଫରସ। ଧଳା ଫସ୍ଫରସ ଆପେ ଆପେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳେ, ବା ତୁମେମାନେ ଧଳା ଫସ୍ଫରସ ମଧ୍ୟ ଲେଖିପାରିବ। ଆଉ ଗୋଟେ ପିଲାମାନେ ରହିଛି କୋଇଲା। କୋଇଲା ଗଦାରେ ମଧ୍ୟ ଆପେ ଆପେ ନିଆଁ ଲାଗିଯାଏ ପ୍ରଚଣ୍ଡ ସୌର ତାପରେ। ଯଦି ସୂର୍ଯ୍ୟାଲୋକ ଅଧିକ ହେଲା ତାହେଲେ ସେଇଟା କୋଇଲା ଗଦାରେ ନିଆଁ ଲାଗିଯାଏ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ରହିଛି ପାର୍ଥକ୍ୟ ଦର୍ଶା। ଏଇଟା ପିଲାମାନେ ତୁମର ରହିଛି 3 ମାର୍କ। ରାସାୟନିକ ସାର, ପ୍ରାକୃତିକ ସାର କିମ୍ବା ପ୍ରାଣୀକୋଷ ଉଦ୍ଭିଦ କୋଷ, ତ ପିଲାମାନେ ଆମେ ଲେଖିବା ପ୍ରାଣୀକୋଷ ଉଦ୍ଭିଦ କୋଷ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଯେହେତୁ 3 ମାର୍କ ରହିଛି ତ ତୁମେମାନେ କ'ଣ କରିବ 3ଟା ଲେଖାଏଁ ପଏଣ୍ଟ ଲେଖିବ। ତ ଚାଲ ଏବେ ଲେଖିବା। ଦେଖ ପିଲାମାନେ ଆମର 3ଟା ଲେଖା ପଏଣ୍ଟ ବି ଆସିଯାଇଛି। କ'ଣ କ'ଣ ଦେଖ, ପ୍ରାଣୀକୋଷରେ କୋଷ ଭିତ୍ତି ନଥାଏ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପ୍ରାଣୀକୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ଥିବା ହରିତ ଲବକ। ତାପରେ ଆଉ ଗୋଟେ ପଏଣ୍ଟ ଲେଖ, ପ୍ରାଣୀକୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର, ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତାକାର। ଆଉ ମଧ୍ୟ ପିଲାମାନେ ଲେଖିବ, ପ୍ରାଣୀକୋଷଟା ଗୋଲାକାର, ଉଦ୍ଭିଦ କୋଷଟା ଆୟତାକାର। ଏଇଟା ମଧ୍ୟ ହେବ, ଯେହେତୁ 3ଟା ଲେଖା ଦେଇଛି ତୁମେମାନେ ଏଇ 3ଟା ପଏଣ୍ଟ ମନେ ରଖିଦେବ। ତାପରେ ଦେଖ ପିଲାମାନେ ନେକ୍ସଟ କ'ଣ ଦେଇଛି, ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ମାନେ କିଛି ବି ଆମେ ବର୍ଣ୍ଣନା ବା ତା ବିଷୟରେ କିଛି ବି ଲେଖିବା ନାହିଁ, ଖାଲି ଚିତ୍ରଟେ କରିବା। ପ୍ରାଣୀକୋଷ କିମ୍ବା ମହମବତୀ ଶିଖାର ବିଭିନ୍ନ ଅଂଶ, ତ ପିଲାମାନେ ମୋତେ ତ ଇଜି ଲାଗୁଛି ମହମବତୀ ଶିଖାର ବିଭିନ୍ନ ଅଂଶ, ଆଉ ବହୁତ ପିଲା ମଧ୍ୟ ଏଇଟା ଇଜିରେ କରିପାରିବେ। ଆଉ ଯେଉଁମାନଙ୍କର ପ୍ରାଣୀକୋଷ ମନେ ରହିଯାଇଛି ତ କିଛି ବି ଅସୁବିଧା ନାହିଁ, ତୁମେମାନେ ପ୍ରାଣୀକୋଷ କରିପାରିବ। କିନ୍ତୁ ପିଲାମାନେ ମହମବତୀ କୋଷଟା ଯେଉଁ ତା'ର ଶିଖାର ବିଭିନ୍ନ ଅଂଶ ଏଇଟା ହେଉଛି ବହୁତ ସହଜ। ତ ଚାଲ ଏବେ ଦେଖିବା, ଦେଖ ପିଲାମାନେ ଏଇ ଟାଇପ୍ର ଚିତ୍ରଟି କରିବ, ଠିକ୍ ଅଛି, ମହମବତୀଟି କରିଦେବ, ତାପରେ ତା'ର ଏଇଠି ଗୋଟେ ଶିଖା ବାହାର କରିକି ଏଇ ଟାଇପ୍ର ଦେଖାଇଦେବ। ଏଇଟା ଦେଖ ପିଲାମାନେ ତୁମେମାନେ ଏଇଟା ପେନସିଲ୍ରେ ମଧ୍ୟ ଟିକେ ଡାର୍କ ଟାଇପ୍ର କରିଦେବ, ଏ ମଝିରେ ଟିକେ ହାଲକାରେ କରିବ। ତ ଏଇଟା ଦେଖ କ'ଣ, ଏଠି ହେଉଛି ଏଇଟା ହେଉଛି ଅତିଦୀପ୍ତ ମଣ୍ଡଳ, ଯେଉଁଟାକି ନୀଳବର୍ଣ୍ଣ। ଏଇଟା ପିଲାମାନେ ଲେଖିଦେବ, କଲର୍ କରିବା କିଛି ବି ଦରକାର ନାହିଁ, ଖାଲି ଲେଖିଦେବ। ତାପରେ ରହିଲା ଏଇଟା ଦୀପ୍ତିମାନ ମଣ୍ଡଳ, ଏହାର ରଙ୍ଗ ହେଉଛି ପିତବର୍ଣ୍ଣ। ତାପରେ ପିଲାମାନେ ଏଇଟା ଆସିଗଲା କ'ଣ, ଦୀପ୍ତିହୀନ ମଣ୍ଡଳ, ଯେଉଁଟା କୃଷ୍ଣବର୍ଣ୍ଣ। ତ ପିଲାମାନେ ଦେଖ, ଏଇ ଯେଉଁ ଦୀପ୍ତିହୀନ ମଣ୍ଡଳ, ଏଇଠି ହେଉଛି ତୁମର ତାପମାତ୍ରାଟା ନିମ୍ନତମ, ମାନେ ସବୁଠାରୁ କମ୍। ଆଉ ଦୀପ୍ତିମାନ ମଣ୍ଡଳରେ କ'ଣ ହେଉଛି, ତାପମାତ୍ରା ମଧ୍ୟମ ଧରଣର। ଆଉ ଅତିଦୀପ୍ତ ମଣ୍ଡଳରେ ତାପମାତ୍ରା ହେଉଛି ସର୍ବାଧିକ। ପିଲାମାନେ ଏତିକି ମନେ ରଖିଦେବ ତ ତୁମର ଏଥିରେ 3 ମାର୍କ ରହିଛି, ଠିକ୍ ଅଛି। ଆଉ ପ୍ରାଣୀକୋଷର ତୁମେମାନେ ନେକ୍ସଟ କରିବ, ଲବ କରିବ, ସବୁ ଦେଖେଇଲା ବେଳକୁ ଟିକେ ହୁଏତ କାହାର ଭୁଲଭାଲ ହେଇପାରେ, କିମ୍ବା କୋଷ ଭିତ୍ତି କୋଷ ଝିଲି ଏଇଟା ମଧ୍ୟ କନଫ୍ୟୁଜନ୍, କେଉଁଟା କୋଷ ଭିତ୍ତି କେଉଁଟା କୋଷ ଝିଲି, ଅଙ୍ଗୀକାର ନା ଏଇଟା ମଧ୍ୟ ମିଷ୍ଟେକ୍ ହେଇଯାଇପାରେ। ତ ତୁମମାନଙ୍କର ଏଇଟା ହେଉଛି ସବୁଠୁ ବେଷ୍ଟ ରହିବ। ତ ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ଦେଇଛି, ତୃଣକ କ'ଣ, ଏହାକୁ କିପରି ଦମନ କରାଯାଏ, ତୃଣକମାରୀ ବ୍ୟବହାର ବେଳେ କି କି ସାବଧାନତା ନେବା ଆବଶ୍ୟକ। ତ ପିଲାମାନେ ଏଇଟା ହେଉଛି ତୁମର 5 ମାର୍କର। ଅରେ ରହିଛି ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିବା ଆବଶ୍ୟକ, ତ ପିଲାମାନେ ଆମେ ଲେଖିବା ଫାର୍ଷ୍ଟଟା, ତୃଣକ କ'ଣ, ତାକୁ କିପରି ଦମନ କରାଯାଏ, ଆଉ ତୃଣକମାରୀ ବ୍ୟବହାର କଲାବେଳେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା। ତାହେଲେ ଚାଲ ଏବେ ଲେଖିବା। ଦେଖ ପିଲାମାନେ କ'ଣ ଲେଖିବ, ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କୁହନ୍ତି। ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। ତାପରେ ଲେଖିବ, 2,4-D ଆଦି ତୃଣକମାରୀକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ତୃଣକମାରୀ ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ହେଲା ପିଲାମାନେ ଏତିକି ଲେଖିଦେବ, ଏଥିରେ ତୁମର 5 ମାର୍କ ରହିଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ଦେଇଛି, ଜୀବକୋଷର ଗଠନ କାର୍ଯ୍ୟ ବିଷୟରେ ଲେଖ, କିମ୍ବା ଇନ୍ଧନ କହିଲେ କ'ଣ ବୁଝ, ଆଦର୍ଶ ଇନ୍ଧନର 4ଟି ଗୁଣ ଲେଖ। ତ ପିଲାମାନେ ଆମେ ଲେଖିବା ଇନ୍ଧନ କ'ଣ, ଆଦର୍ଶ ଇନ୍ଧନର 4ଟି ଗୁଣ। ତାହେଲେ ପିଲାମାନେ ଇନ୍ଧନ କ'ଣ, ଯାହାକୁ ଜାଳି ଆମକୁ ଆଲୋକ ଆଉ ତାପ ଶକ୍ତି ମିଳୁଛି ତାକୁ ଆମେ ଇନ୍ଧନ କହିବା। ଆଲୋକ ଓ ତାପ ଶକ୍ତି ଯେଉଁ ପଦାର୍ଥକୁ ଜାଳିଲେ ମିଳୁଛି ତାହାକୁ ଆମେ ଇନ୍ଧନ କହିବା ବା ଇନ୍ଧନ କୁହାଯାଏ। ତାହେଲେ କ'ଣ କ'ଣ ତାର 4ଟି ଗୁଣ ରହିବ, ଚାଲ ଦେଖିବା।
ଦେଖ ପିଲା ମାନେ ମୁଁ ଏଠି 6ଟା ଗୁଣ ଲେଖି ଦେଇଛି କିନ୍ତୁ ତୁମେ ମାନେ 4ଟା ଗୁଣ ଲେଖିବ। ଦେଖ ବହୁତ ଇଜିରେ ଲେଖିଦେବ। 4ଟା ଗୁଣ କ'ଣ କ'ଣ ଲେଖିବ? ସୁବିଧାରେ ସଞ୍ଚିତ କରାଯାଇପାରୁଥିବ, ସହଜରେ ସ୍ଥାନାନ୍ତରଣ କରାଯାଇପାରୁଥିବ, ଶସ୍ତା ସୁବିଧାରେ ମିଳିପାରୁଥିବ, ଇନ୍ଧନର ଉଚ୍ଚ କ୍ୟାଲୋରି ମୂଲ୍ୟ ହୋଇପାରୁଥିବ। ଆଉ ପିଲାମାନେ ମଧ୍ୟ ଲେଖିପାରିବ ଦହନକୁ ନିୟନ୍ତ୍ରଣ କରାଯାଇପାରୁଥିବ, ଇନ୍ଧନ ଜଳିଲେ ବେଶୀ ପାଉଁଶ ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳିନଥିବ। ତ ପିଲାମାନେ ଯାହାର ବି ଯେଉଁ 4ଟା ମନ ରହୁଛି, ଯଦି କାହାର ଫାର୍ଷ୍ଟରୁ 4ଟା ମନ ରହୁଛି କିମ୍ବା ମଝିରୁ 4ଟା ମନ ରହୁଛି କିମ୍ବା ଲାଷ୍ଟ 4ଟା ମନ ରହୁଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମମାନଙ୍କର ଯାହା ବି ମନେ ପଡ଼ୁଛି ତୁମେମାନେ ଲେଖିଦେବ। ତ 4ଟା ବହୁତ ଇଜି ପଏଣ୍ଟରେ ପିଲାମାନେ ବି ମୁଁ ଲେଖିଦେଇଛି, ବହୁତ ସହଜରେ ତୁମର ମନେ ରହିଯିବ। ତ ପିଲାମାନେ ଏଇଠି ଆମର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଯଦି ତୁମମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର ଆଉ ସବୁ ପେପର୍ ତୁମକୁ ଦରକାର, ତାହେଲେ ତୁମେମାନେ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କର, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର୍ କର। ତ ଆମେ ସବୁ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଆଉ ପିଲାମାନେ ତୁମେମାନେ ଯଦି ସବସ୍କ୍ରାଇବ୍ କରିବନି, ସେୟାର୍ କରିବନି, ତାହେଲେ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଅପଲୋଡ଼୍ ହେବ ନାହିଁ। ଠିକ୍ ଅଛି, ଥ୍ୟାଙ୍କ୍ ୟୁ।